हाय फ्रेंड, गुड मॉर्निंग। तो फाइनाली ଏବେ ମୁଁ ଆମ ଛାତ ଉପରେ ଅଛି। ତ ଆଜି ଗଜଲକ୍ଷ୍ମୀ ପୂଜାରେ ମୁଁ ଟିକେ ଆଜି ଛାତ ଉପରେ ବୁଲି ପଳେଇ ଆସିଛି। ତ ବହୁତ ବି ଭଲ ଲାଗୁଛି। ତ ଏପଟେ ଆମର ପାହାଡ଼, ତ ଏପଟେ ଆମର ପ୍ରଭୁ ଶ୍ରୀ ରଘୁନାଥ ମନ୍ଦିର, ଯାହାକି ରାମଜୀ ବହୁତ ପୂର୍ବ କାଳରୁ ରାଜାଙ୍କ ଦ୍ୱାରା ତିଆରି ହେଇଥିବା এই ମନ୍ଦିର ଆଜି ଆମ ଘର ପାଖାପାଖି ଅଛି। ବହୁତ ବି ଖୁସି ଲାଗୁଛି, ବହୁତ ଶାନ୍ତି ବି ଲାଗୁଛି। ତ ଫାଇନାଲି ଏବେ ଆମେ ଚାରିପଟେ ଛାତ ଉପରେ ଆଜି ମୁଁ ବୁଲୁଛି। ହାय ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ତ ଫାଇନାଲି ଏବେ ମୁଁ ଆମ ଛାତ ଉପରେ ଅଛି। ତ ଆଜି ଗଜଲକ୍ଷ୍ମୀ ପୂଜାରେ ମୁଁ ଟିକେ ଆଜି ଛାତ ଉପରେ ବୁଲି ପଳେଇ ଆସିଛି। ତ ବହୁତ ବି ଭଲ ଲାଗୁଛି। ତ ଏପଟେ ଆମର ପାହାଡ଼, ତ ଏପଟେ ଆମର ପ୍ରଭୁ ଶ୍ରୀ ରଘୁନାଥ ମନ୍ଦିର, ଯାହାକି ରାମଜୀ ବହୁତ ପୂର୍ବ କାଳରୁ ରାଜାଙ୍କ ଦ୍ୱାରା ତିଆରି ହେଇଥିବା এই ମନ୍ଦିର ଆଜି ଆମ ଘର ପାଖାପାଖି ଅଛି। ବହୁତ ବି ଖୁସି ଲାଗୁଛି, ବହୁତ ଶାନ୍ତି ବି ଲାଗୁଛି। ତ ଫାଇନାଲି ଏବେ ଆମେ ଚାରିପଟେ ଛାତ ଉପରେ ଆଜି ମୁଁ ବୁଲୁଛି।